ଘଟଗାଁ ଡ୍ରାଇଭରଙ୍କ କବ୍ଜାରେ ପାଣି ଟାଙ୍କି ଓ ସୁଲଭ ଶୌଚାଳୟ। ନମସ୍କାର, ଜୟ ମାତାରାଣୀ। କେଡ଼ି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉ। ତାରିଣୀ ପୀଠ ଘଟଗାଁକୁ ପ୍ରତ୍ୟହ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତ ଓ ଯାତ୍ରୀଙ୍କ ସୁଅ ଛୁଟିଛି। ତେଣୁ ଏଠାରେ ଏକ ବସ୍ ଷ୍ଟାଣ୍ଡ ମଧ୍ୟ ରହିଛି। ଏହି ବସ୍ ଷ୍ଟାଣ୍ଡରେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବସ୍ ଯାତ୍ରୀ ଓ ତାରିଣୀ ଭକ୍ତଙ୍କ ବିଶ୍ରାମ ପାଇଁ ଜିନ୍ଦଲ ଷ୍ଟିଲ୍ସ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ଏକ ଯାତ୍ରୀ ପ୍ରତୀକ୍ଷାଳୟ ରହିଥିବା ବେଳେ ତାର ନିକଟରେ ରହିଛି ଏକ ସୁଲଭ ଶୌଚାଳୟ। ଏହି ସୁଲଭ ଶୌଚାଳୟ ଓ ରେଡ୍ସେଡ଼୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକର ତଦାରଖ କରିବା ପାଇଁ ମୁକୁନ୍ଦପୁର ପାଟଣା ପଞ୍ଚାୟତକୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଯାତ୍ରୀ ପ୍ରତୀକ୍ଷାଳୟ ଓ ସୁଲଭ ଶୌଚାଳୟ ମଧ୍ୟବର୍ତ୍ତୀ ସ୍ଥାନରେ ପଞ୍ଚାୟତ ନିର୍ମିତ ପାଣି ଟାଙ୍କି ରହିଛି। ମାତ୍ର ଦୀର୍ଘ ଦିନ ହେବ ପାଣି ଟାଙ୍କିକୁ ରାସ୍ତା ପାର୍ଶ୍ୱରେ ଟ୍ୟାକ୍ସି ରଖୁଥିବା ଡ୍ରାଇଭରମାନେ ଏହି ପାଣି ଟାଙ୍କି ତଳେ ବସି ଆଡ୍ଡା ଜମାଉଥିବା ଦୃଷ୍ଟିଗୋଚର ହେଉଛି। ଏଠାରେ ଡ୍ରାଇଭରମାନେ ବସି ରହି ଶୌଚାଳୟକୁ ଆସୁଥିବା ମହିଳା ଯାତ୍ରୀ ଓ ମହିଳା ଭକ୍ତଙ୍କୁ ଅଶ୍ରାବ୍ୟ ଇଙ୍ଗିତ ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଯାତ୍ରୀ ପ୍ରତୀକ୍ଷାଳୟ ସମ୍ମୁଖରେ ଟ୍ୟାକ୍ସିଗୁଡ଼ିକ ରହି ମୁଖ୍ୟ ରାସ୍ତାକୁ ଜାମ୍ କରୁଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦେଖାଯାଉଛି। ଅନ୍ୟପଟେ ଯାତ୍ରୀ ପ୍ରତୀକ୍ଷାଳୟରେ ବସ୍ ଅପେକ୍ଷାରେ ରହୁଥିବା ସ୍ଥାନୀୟ କଲେଜର ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ ପ୍ରଦର୍ଶନ କରୁଥିବା ବହୁବାର ଦେଖାଯାଉଛି। ତେଣୁ ଏହିସବୁ ସମସ୍ୟାରେ ଝୁରିଛନ୍ତି ଏଠାକୁ ଆସୁଥିବା ତାରିଣୀ ଭକ୍ତ। ଏହିସବୁ ସମସ୍ୟାରେ ସ୍ଥାୟୀ ସମାଧାନ କରିବା ପାଇଁ ସ୍ଥାନୀୟ ପୁଲିସ ପ୍ରଶାସନ ଓ ପଞ୍ଚାୟତ କର୍ତ୍ତୃପକ୍ଷ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଭକ୍ତ ଓ ଯାତ୍ରୀ ମହଲରେ ମତ ପ୍ରକାଶ ପାଉଛି। ଆଶା କରୁଛୁ ଏହାର ସମାଧାନ ଖୁବ୍ ଶୀଘ୍ର ହେବାରେ ଆଶା ରଖି ରହୁଛୁ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡ଼ି ନ୍ୟୁଜ୍ ଓଡ଼ିଆ।